आज्ञा नमस्कार। मु रतिकांत बेहेरा भद्रक ओडिशारू। आज मु आपनको मोर एक पुरातन कविता फेरीवाली पढ़ी सुनाउछि। आपण माने दयाकरी ए कविताटी को शेष पर्यंत शुणिबे एवं उपभोग करिवे। फेरीवाली फेरी करे गंधगली गोलाप सज्जारे, फेरीवाली फेरी करे गंधगली गोलाप सज्जारे, अतिक्रमी शंकापुलो प्रतारित सफा आलुअरे, प्रतारित सफा आलुअरे, दुखर टगर जही संधि करे कागज फूलरे, दुखर टगर जही संधि करे कागज फूलरे, माଳ ମାଳ ନୀଳ ସ୍ୱପ୍ନ ଲାଲ ହୁଏ ପ୍ରତି ସକାଳରେ, ମାଳ ମାଳ ନୀଳ ସ୍ୱପ୍ନ ଲାଲ ହୁଏ ପ୍ରତି ସକାଳରେ, ସେ ଗଳିରେ ମନ୍ତ୍ରମୁଗ୍ଧ ପରିଚିତ ସ୍ୱରେ, ସେ ଗଳିରେ ମନ୍ତ୍ରମୁଗ୍ଧ ପରିଚିତ ସ୍ୱରେ, ସୁଖ ବାଣ୍ଟେ ଘଟେ ଘଟେ ଘୁମନ୍ତ ସହରେ, ସୁଖ ବାଣ୍ଟେ ଘଟେ ଘଟେ ଘୁମନ୍ତ ସହରେ, ଫେରିବାଲି ଫେରି करे ଗନ୍ଧଗଳି ଗୋଲାପ ଶଯ୍ୟାରେ, ଫେରିବାଲି ଫେରିବାଲି ଡାକ ଶୁଭିଗଲା, ଫେରିବାଲି ଫେରିବାଲି ଡାକ ଶୁଭିଗଲା, ଛଳ ଛଳ ସକାଳଟେ ପ୍ରୀତି ଶଙ୍କୁଳିଲା, ଛଳ ଛଳ ସକାଳଟେ ପ୍ରୀତି ଶଙ୍କୁଳିଲା, ବାବୁଆଣୀ ବାବୁଆଣୀ ଚୁଡ଼ି ନିଅ ଶାଢ଼ୀ ନିଅ, ବାବୁଆଣୀ ଚୁଡ଼ି ନିଅ ଶାଢ଼ୀ ନିଅ, ସିନ୍ଦୁର କେତେ ଲୋଭା, ରଙ୍ଗ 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 ଘର ସ୍ୱପ୍ନରେ ମଜଗୁଲୁ ଡାଲା, ରଙ୍ଗ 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 ଘର ସ୍ୱପ୍ନରେ ମଜଗୁଲୁ ଡାଲା, ଫେରିବାଲି ଫେରିବାଲି ଡାକ ଶୁଭିଗଲା, ମୋ ଝିଅର ବାହାଘର ଫେରିବାଲି ଏଣେ ଆସ, ମୋ ଝିଅର ବାହାଘର ଫେରିବାଲି ଏଣେ ଆସ, ମୀନା ବୋଉ ବାଟ ଓଗାଳିଲା, ମୀନା ବୋଉ ବାଟ ଓଗାଳିଲା, ମୀନା ବାପା ଝରକାରେ ଉଣ୍ଡିଲା, ମୀନା ବାପା ଝରକାରେ ଉଣ୍ଡିଲା, ଅଜଗବ ଅଜଗର ଆସ୍ତେ ଅଝଟିଲା, ଅଜଗବ ଅଜଗର ଆସ୍ତେ ଅଝଟିଲା, ମୋଗଳିରେ ତାତେ ଉଷୁମିଲା, ମୋଗଳିର ତାତେ ଉଷୁମିଲା, ତର ତର ପିଲା ଟୋକା ଦୁଷ୍ଟାମୀର ଦୁର୍ଗ ଖୋଲିଗଲା, ଦୁଷ୍ଟାମୀର ଦୁର୍ଗ ଖୋଲିଗଲା, ଫେରିବାଲି ଚିତ୍ରପଟ ଚେତନାରେ ଚିତା ଲଗାଇଲା, ଫେରିବାଲି ଚିତ୍ରପଟ ଚେତନାରେ ଚିତା ଲଗାଇଲା, ଭିଡ଼ ଠେଲି ମୋ କବାଟେ କର ସଞ୍ଚାରିଲା, ଭିଡ଼ ଠେଲି ମୋ କବାଟେ କର ସଞ୍ଚାରିଲା, ଚୁଡ଼ି ନିଅ ଶାଢ଼ୀ ନିଅ ସିନ୍ଦୁର ବି ବାବୁ ଆଜି ଟିକେ ଡେରି ହେଲା, ଚୁଡ଼ି ନିଅ ଶାଢ଼ୀ ନିଅ ସିନ୍ଦୁର ବି ବାବୁ ଆଜି ଟିକେ ଡେରି ହେଲା, ଛଳ ଛଳ ଅନର୍ଗଳ ତା କ୍ଷୀର ଭାଷା, ଛଳ ଛଳ ଅନର୍ଗଳ ତା କ୍ଷୀର ଭାଷା, କୁଳୁ କୁଳୁ କୌମୁଦି କୌମାରୀ ତା ଯୌବନ ଉଷା, କୁଳୁ କୁଳୁ କୌମୁଦି କୌମାରୀ ତା ଯୌବନ ଉଷା, অতিথি সে সরিষ ফুলর ক্ষেত, অতিথি সে সরিষ ফুলর ক্ষেত, মধুক্ষরা মনস্বিনী মালা, মধুক্ষরা মনস্বিনী মালা, ভিড় ঠেলি ମୋ କବାଟେ କର ସଞ୍ଚାରିଲା, ଭିଡ଼ ଠେଲି ମୋ କବାଟେ ଫେରିବାଲି କର ସଞ୍ଚାରିଲା, ଫେରିବାଲି ଫେରିଗଲା ସେଦିନର ସୂର୍ଯ୍ୟ ରଥେ, ଫେରିବାଲି ଫେରିଗଲା ସେଦିନର ସୂର୍ଯ୍ୟ ରଥେ, ପିଲାଙ୍କ ଖେଳିବା ଘରେ ଅନ୍ଧାରୁଆ ବାବୁଙ୍କର ଜିପ୍ ଗଲା ମାଡ଼ି, ପିଲାଙ୍କ ଖେଳିବା ଘରେ ଅନ୍ଧାରୁଆ ବାବୁଙ୍କର ଜିପ୍ ଗଲା ମାଡ଼ି, ମୋଗଳିର ସନ୍ଧ୍ୟା ଆସେ, ମୋଗଳିରେ ସନ୍ଧ୍ୟା ଆସେ ଥୁରୁ ଥୁରୁ ବାର୍ଦ୍ଧକ୍ୟର ନିସଙ୍ଗ ଏନ୍ତୁଡ଼ି, ମୋଗଳିର ସନ୍ଧ୍ୟା ଆସେ ଥୁରୁ ଥୁରୁ ବାର୍ଦ୍ଧକ୍ୟର ନିସଙ୍ଗ ଏନ୍ତୁଡ଼ି, प्रतिमाटा प्रेम बिकी आस्ते फेरे, प्रतिमाटा प्रेम बिकी आस्ते फेरे, अविश्वासी युवक रे যৌবনতা যায় बाट उड़ी, प्रतिमाटा प्रेम बिकी आस्ते फेरे, अविश्वासी युवक रे যৌবনতা যায় बाट उड़ी, फेरीवाली फेरीवाली ता सहित भेट हेला बहु दिन परे, फेरीवाली फेरीवाली ता सहित भेट हेला बहु दिन परे, गलिमुंड दुछकी रास्तारे, गलिमुंड दुछकी रास्तारे, केउँ एक निछाठिया निरीह लग्नरे, केउँ एक निछाठिया निरीह लग्नरे, डाहाणिया युवकर उद्भ्रांत क्षुधारे, डाहाणिया युवकर उद्भ्रांत क्षुधारे, खई फुटा खरा बेले तारुण्यर प्रचंड प्रहारे, खई फुटा खरा बेले तारुण्यर प्रचंड प्रहारे, फेरीबाली पड़ीथिला, फेरीबाली पड़ीथिला रास्तार कड़रे, फेरीबाली पड़ीथिला रास्तार कड़रे, फेरीबाली उठुथुला झाड़ी झुड़ी मोगलीर धूली, फेरीबाली उठुथुला झाड़ी झुड़ी मोगलीर धूली, गोटाई देलु मुचुड़ी खंड खंड सिंदूर तुरु तुरु पिटीर गंठु,
ଫେରି ଭାଲି ଉଠୁଥିଲା ଝାଡ଼ି ଝୁଡ଼ି ମୋଗଳିର ଧୂଳି ଗୋଟାଇ ଦେଲି ମୁଁ ଚୁଡ଼ି ଖଣ୍ଡ ଖଣ୍ଡ ସିନ୍ଦୁର ଥୁରୁ ଥୁରୁ ପ୍ରୀତିର ଗଣ୍ଟୁଲି ଫେରି ଭାଲି କାନ୍ଦ କାନ୍ଦ ଫେରି ବାଲି କାନ୍ଦ କାନ୍ଦ ଥର ଥର ତାଅ ଧରୁ ଫେରି ବାଲି କାନ୍ଦ କାନ୍ଦ ଥର ଥର ତାଅ ଧରୁ ମୋ ହାତକୁ ବଢ଼ାଇଲା ବାବୁ ଧର ସଧବାର ମୋ ସିନ୍ଦୁର ନାଲି ବାବୁ ଧର ସଧବାର ମୋ ସିନ୍ଦୁର ନାଲି ଚୁଡ଼ି ସବୁ ଭଙ୍ଗା ଭଙ୍ଗି ଚୁଡ଼ି ସବୁ ଭଙ୍ଗା ଭଙ୍ଗି ମୁଁ ଆସିବି କାଲି ଚୁଡ଼ି ସବୁ ଭଙ୍ଗା ଭଙ୍ଗି ମୁଁ ଆସିବି କାଲି ଫେରିବାଲି ତୋ ସଂସାରେ କିଏ ଫେରିବାଲି ତୋ ସଂସାରେ କିଏ ସେଠି କେବେ ସୂର୍ଯ୍ୟ ହୁଏ ସୁଖ କେବେ ସେକି ହୁଏ ଦୁଃଖ ଉନ୍ନେଇରେ ସୁଖ କେବେ ସେକି ହୁଏ ଦୁଃଖ ଉନ୍ନେଇରେ ଦିକ୍ ଜଳୁଥାଏ ହୃଦୟର ଜ୍ୱଳନ୍ତା ଜୁଇରେ ଦିକ୍ ଜଳୁଥାଏ ହୃଦୟର ଜ୍ୱଳନ୍ତା ଜୁଇରେ ଅବା କେଉଁ ସକାଳର ମ୍ଳାନ ଗୋଧୂଳିରେ ସୁଖ ସବୁ ଖଣ୍ଡ ଖଣ୍ଡ ଅବା କେଉଁ ସକାଳର ମ୍ଳାନ ଗୋଧୂଳିରେ ସୁଖ ସବୁ ଖଣ୍ଡ ଖଣ୍ଡ ସ୍ୱପ୍ନ ନାଚେ ଦୁଃଖଙ୍କ ଡେଣାରେ ଫେରିବାଲି ଫେରିଯାଏ ବସନ୍ତର ସୁସୁରି ବଜାଇ ଫେରିଯାଏ ବସନ୍ତର ସୁସୁରି ବଜାଇ ଟଳ ଟଳ ତା ଶରୀର ସୁସୁପ୍ତିର ମତୁଆଲା ନଈ ଫେରିବାଲି ଫେରିଯାଏ ବସନ୍ତର ସୁସୁରି ବଜାଇ ଟଳ ଟଳ ତା ଶରୀର ସୁସୁପ୍ତିର ମତୁଆଲା ନଈ ମଥାରେ ତା ଡାଲା ଅୟୁତ ବର୍ଷର ଦୁଃଖ ମଥାରେ ତା ଡାଲା ଅୟୁତ ବର୍ଷର ଦୁଃଖ ଶାଢ଼ୀ ନିଅ ଚୁଡ଼ି ନିଅ ସିନ୍ଦୁର ଯେତେ ସବୁ ନିଅ ଡାକ ସବୁ ଥିଲା ଶାଢ଼ୀ ନିଅ ଚୁଡ଼ି ନିଅ ସିନ୍ଦୁର ଯେତେ ସବୁ ଡାକ ସବୁ ଥିଲା ଫେରିବାଲି ଫେରିଯାଏ ବସନ୍ତର ସୁସୁରି ବଜାଇ ଟଳ ଟଳ ତା ଶରୀର ସୁସୁପ୍ତିର ମତୁଆଲା ନଈ ମଥାରେ ତା ଡାଲା ଅୟୁତ ବର୍ଷର ଦୁଃଖ ମଥାରେ ତା ଡାଲା ଅୟୁତ ବର୍ଷର ଦୁଃଖ ଶାଢ଼ୀ ନିଅ ଚୁଡ଼ି ନିଅ ସିନ୍ଦୁର ବି ଡାକ ଶୁଭୁଥିଲା ଶାଢ଼ୀ ନିଅ ଚୁଡ଼ି ନିଅ ସିନ୍ଦୁର ବି ଡାକ ଶୁଭୁଥିଲା ନମସ୍କାର।